ଜୟ ଜଗନ୍ନାଥ। ଯୋଉମାନଙ୍କର ଭାଗ୍ୟ ଶୋଇଯାଇଛି, ଭାଗ୍ୟ ଶୋଇଯାଇଛି ଅର୍ଥ ଆପଣଙ୍କର କିଛି କାମ ହିଁ ହଉନି। ଯୋଉ କାମରେ ହାତ ଦଉଛନ୍ତି ସେ କାମ ଆପଣଙ୍କର ଯେମିତି ଯୋଉ ଡାଳ ଧରୁଛନ୍ତି ଡାଳ ଭାଙ୍ଗି ଯାଉଛି। ଏଇଟା କଣ ପାଇଁ ହୁଏ? ଯୋଉମାନଙ୍କର ଏଇ ପ୍ରୋବ୍ଲେମ ଥିବ ତାର ମୁଖ୍ୟତଃ ଜାତକରେ ଶନି, ରାହୁ, କେତୁ 100% ହିଁ ଖରାପ ଥିବେ। ତାଙ୍କ ଭିତରୁ ଯଦି ଜଣେ ବି ଭଲ ଥିବ, ଆଉ 2 ଜଣ ତାକୁ ହିଁ ଟାଣିବେ। ସୁନ୍ଦର ରେମିଡି କରନ୍ତୁ। ପ୍ରତିଦିନ ସକାଳ 6ଟା ପୂର୍ବରୁ ଗାଧେଇବାକୁ ଚେଷ୍ଟା କରନ୍ତୁ। ସକାଳ 6ଟା ଭିତରେ ଯୋଉ ଗାଧେଇବେ, ସେ ସ୍ନାନ ଜଳରେ କିଛି ହଳଦୀ, କଳା ରାଶି, ଗୋଲାପ ଜଳ ଏଇ 3ଟା ଯାକ ମିଶେଇକି ସ୍ନାନ କରନ୍ତୁ। ଦେଖନ୍ତୁ, ସେ 6ଟା ବେଳେ ଯୋଉ ଗାଧେଇବାକୁ କହିଲି, ତା ପରଠାରୁ ଆପଣଙ୍କର ଭାଗ୍ୟ କେତେ ଉନ୍ନତି ହଉଛି ଦେଖିବେ। ଯୋଉ ଭାଗ୍ୟ ଶୋଇଯାଉନି ତାକୁ କବାଟ ବାଡେଇକି ଡାକିବ। ଏମିତି କରନ୍ତୁ, ଆପଣଙ୍କର ନିଶ୍ଚିତ ଦେଖିବେ ଆପଣଙ୍କର ଯୋଉ କାମ ଗୁଡାକ ଆପଣଙ୍କର ଅଟକି ଯାଇଥିବ କିମ୍ବା ଆପଣଙ୍କର କାମଟା ଯୋଉ ଜାଗାରେ ଥିବ ଯେ ହଉନି ସେ ଜିନିଷଟା, ସେ କାମ ଅଲଟା ଆପଣଙ୍କୁ ହିଁ ଡାକିବ। ପ୍ରତିକାର କରନ୍ତୁ, ଖୁସିରେ ରୁହନ୍ତୁ। ରାଧେ ରାଧେ।